ଚାରୋଟି ବାଘ ଛାଲ ଘଟଣାରେ ଗିରଫ ଶିକାରୀ ହସ୍ପିଟାଲ ବେଡ୍ରୁ ଫେରାର। ଚିକିତ୍ସାଧୀନ ଅବସ୍ଥାରେ ସୁରକ୍ଷା ବଳୟ ମଧ୍ୟରେ ଡାକ୍ତରଖାନାରୁ ଫେରାର ମାରିଲା ଅଭିଯୁକ୍ତ ଶିକାରୀ। ବାଘ ଛାଲ ଜବତ ଘଟଣାରେ ଗତକାଲି ଗିରଫ 3 ଜଣଙ୍କ ମଧ୍ୟରୁ ଅସୁସ୍ଥତା ବାହାନା କରି ଫେରାର ହେଲା ଜଣେ ଅଭିଯୁକ୍ତ। ବାରିପଦା ମେଡିକାଲରୁ ଫେରାର ହୋଇଥିବା ଅଭିଯୁକ୍ତ ଜଣକ ରୂପାୟ ମାରାଣ୍ଡି ବୋଲି ଜଣାପଡ଼ିଛି। ଗତକାଲି ଚାରୋଟି ବାଘ ଛାଲ ଜବତ ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଅଭିଯୁକ୍ତମାନେ ବନ ବିଭାଗର ହେଫାଜତରେ ଥିବାବେଳେ ରାତିରେ ରୂପାୟ ମାରାଣ୍ଡି ଛାତିରେ ଯନ୍ତ୍ରଣା ହେବା କହିଥିବା କହି ନିଜକୁ ଅସୁସ୍ଥ ଦର୍ଶାଇଥିଲା। ଚିକିତ୍ସା ଲାଗି ବନ ବିଭାଗର ଜଣେ ଅଫିସର ଓ ଜଣେ କର୍ମଚାରୀ ତାକୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ନେଇ ଭର୍ତ୍ତି କରିଥିଲେ। ହେଲେ ସୁରକ୍ଷାରେ ଢିଲା ରହିବାର ସୁଯୋଗ ନେଇ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିବାରେ ସଫଳ ହୋଇଛି। ଏହି ଘଟଣାରେ ବାରିପଦା ଡିଏଫ୍ଓ ବାରିପଦା ଟାଉନ ଥାନାରେ ଏତଲା ଦେବା ସହିତ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତେବେ ଫେରାର ଅଭିଯୁକ୍ତକୁ ଧରିବା ଲାଗି ଚାରୋଟି ଟିମ୍ ଗଠନ କରି ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ବାରିପଦା ଡିଏଫ୍ଓ। ଅନ୍ୟପଟେ ଏହି ଚାରି ବାଘ ଛାଲ ଜବତ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ମେଘରାୟ ମୁର୍ମୁଙ୍କୁ ବିଶୋଇ ଅଞ୍ଚଳରୁ ବନ ବିଭାଗ ଗିରଫ କରିଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଡିଏଫ୍ଓ ଶ୍ରୀଯୁକ୍ତ ଯୋଶୀ। ଅନ୍ୟପଟେ ବନ ବିଭାଗର ଏତେ ସୁରକ୍ଷା ବଳରେ ଥିବା ଅଭିଯୁକ୍ତ ଶିକାରୀ କେମିତି ଫେରାର ହୋଇଗଲେ, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜ ଜିଲ୍ଲାରୁ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।